କାହିଁକି ଆଜି ଆଖିରୁ ବାହାରିଲା ଧାରା। କହିବାକୁ ଦୁଃଖ ଲାଗୁଛି, କ'ଣ କହିବି ଆପଣମାନଙ୍କୁ। ମୋର ସେଇର ପୁରୁଣା କାହାଣୀ କଥା। ଗାଇସ୍, ଜୟ ଜଗନ୍ନାଥ ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ଭଲ ଥିବେ ମୁଁ ଆଶା କରୁଛି। ଓ ମୋ ବ୍ଲଗ୍ ସମସ୍ତେ ଦେଖନ୍ତୁ। କାହିଁକି ଆଜି ଆଖିରୁ ବାହାରିଲା ଧାରା, କାହିଁକି ଆଜି ଆଖିରୁ ବାହାରିଲା ଧାରା, ଏହାର କାରଣ କ'ଣ ପାଇଁ? କାହିଁକି ଆପଣମାନେ ଜାଣିଛନ୍ତି ମୋ ଆଖିରୁ ଆଜି ବାହାରିଲା ଧାରା? ଜାଣିଥିବେନି, କାହିଁକିନା ମୁଁ ତ କହିନାହିଁ। ଆପଣମାନେ ଜାଣିବେ କେମିତି? ହେଉଛି ଆଜି ହେଉଛି। କହିବାକୁ ଦୁଃଖ ଲାଗୁଛି, କ'ଣ କହିବି ଆପଣମାନଙ୍କୁ। ମୋର ସେଇର ପୁରୁଣା କାହାଣୀ କଥା। ସେଇ ପୁରୁଣା କାହାଣୀ କଥା କ'ଣ କହିବି ଆପଣମାନଙ୍କୁ, କହୁଛି ଶୁଣନ୍ତୁ। କାହିଁକି ନା ଆଜି ମୋ ଆଖିରୁ ବାହାରିଲା ଧାରା, କାହିଁକି ନା ମୋ ପାଗଳିର ହେଇଗଲା ମ୍ୟାରେଜ୍। बाबा रे बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला। ମୋ ପାଗଳିର ହେଇଗଲା ମ୍ୟାରେଜ୍। ଏଇଟା ବ୍ଲଗ୍ ନୁହେଁ, ଏଇଟା ଭିଡ଼ିଓ ନୁହେଁ, ଏଇଟା ଆମ ଜୀବନର କାହାଣୀ। ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ, ଆପଣଙ୍କ ମନର ମତ ଦିଅନ୍ତୁ। କାହିଁକି ଏମିତି ହେଉଛି ମୋ ସାଥିରେ? ୟୁଟ୍ୟୁବରେ ଆସୁନାହିଁ ଭିୟୁ, ହେଇଗଲା ଏପଟେ ମୋର ଝିଅର ମ୍ୟାରେଜ୍। ଆଖିରୁ ଆସିଯାଉଛି ଧାରା, ଧୀରେ ଧୀରେ ଆସେ ଯେବେ ଧାରା, ଆଖିରୁ ଭାଇଯାଏ ସେବେ ଲୁହ, ସବୁ ସତ କଥା ବାହାରିଲା ଆଜି। ମାଇ ଜିଏଫ୍ କ'ଣ ଥିଲା? ମାଇ ଜିଏଫ୍ କ'ଣ ମାନେ ମୋର ଗାର୍ଲଫ୍ରେଣ୍ଡ କିଏ ଥିଲା? ଗାର୍ଲଫ୍ରେଣ୍ଡ କିଏ ଥିଲା? ଆପଣ ଭାବୁଥିବେ କିଏ ଥିଲା, କ'ଣ ପାଇଁ ଥିଲା, କାହିଁକି ଛାଡ଼ି ଦେଇଗଲା? କାହିଁକିନା ତା ହେଇଗଲା ବାହାଘର, ସେଥିପାଇଁ ସେ ଛାଡ଼ି ଦେଇ ଚାଲିଗଲା ମୋତେ। କିନ୍ତୁ ଆପଣମାନେ ମନ ଦୁଃଖ କରନ୍ତୁ, କାହିଁକିନା ମୋ ଆଖିରୁ ଧାରା ବାହାରୁଛି। ଆପଣମାନେ ଦେଖନ୍ତୁ, ଏମିତି ଦେଖନ୍ତୁ କାହିଁକି ଧାରା ବାହାରୁଛି। ଆପଣମାନେ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରୁଛନ୍ତି। ଏମିତି ଜିଏଫ୍ ଛାଡ଼ି ଦେଇଗଲା, ଆଖିରେ କାନ୍ଦ ଲାଗୁଛି, ଦିନ ସାରା ଭିଡ଼ିଓ କରିପାରିବି, ସେଥିପାଇଁ ଧାରା ବାହାରୁଛି। ଜିଏଫ୍ର ମ୍ୟାରେଜ୍ କେବେ ଓ କେଉଁ ଦିନ ଆପଣଙ୍କୁ କହିବି। ମୋ ଜିଏଫ୍ କିଏ ଥିଲା, ମୋ ଗାର୍ଲଫ୍ରେଣ୍ଡ କିଏ ଥିଲା, ଗାର୍ଲଫ୍ରେଣ୍ଡ କିଏ ଥିଲା, ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହୁଅଛି କିଏ ଥିଲା। ତାପରେ ଆଗେ ଧାରାଟା ପୁଛିଦେବା, କାହିଁକିନା ଧାରା ରହିଲେ ଆପଣଙ୍କ ଭିଡ଼ିଓ ଦେଖିବାକୁ ଦୁଃଖ ଲାଗିବ। ଆପଣମାନଙ୍କ ଦୁଃଖ ମୋ ଦୁଃଖ ସହିପାରିବେ ଯେ। ଦିଲ୍ ତ ଭାଙ୍ଗିଗଲା, ଆଉ ଦିଲ୍କୁ ରଖି ଲାଭ କ'ଣ? ଏଇ ଦିଲ୍ରେ ପୁଛିଦେବା ଧାରା। ପୁଛି ଦେଇଛି ଧାରା। ଆପଣ ଭାବୁଥିବେ ସତରେ କାନ୍ଦୁଥିଲି। ହଁ, ସତରେ କାନ୍ଦୁଥିଲି। କାହିଁକି ନା ମୋ ଜିଏଫ୍ ଛାଡ଼ି ଦେଇ ଚାଲିଗଲା, ସେଥିପାଇଁ କାନ୍ଦୁଥିଲି। ଆପଣମାନଙ୍କୁ କହୁଛି ଆଉ ଗୋଟିଏ କଥା, ଆପଣମାନେ ଜାଣିଥାନ୍ତୁ ଓ ମୁଁ ବି ଜାଣିଅଛି। କ'ଣ ସେ କଥା ଆପଣମାନେ ଭାବୁଥିବେ? ସେ କଥା ହେଉଛି ମୋ ଜିଏଫ୍ର ନାମ କ'ଣ ଥିଲା। ଏଇଟା ତ ଗୋଟିଏ କଥା। ଆପଣମାନଙ୍କୁ କହୁଅଛି ଏବେ ସେଇ କଥାଟା, ମୋ ଜିଏଫ୍ର ନାମ କ'ଣ ଥିଲା। ଯେତେ ବି ମନ ଦୁଃଖ ରହୁ, କାହିଁକିନା ଆପଣମାନଙ୍କ ପାଇଁ ହସ ଟିକେ ମୁହଁରେ ଆଣିବା ପାଇଁ ପଡ଼ିବ। ମାଇ ଜିଏଫ୍ର ନାମ ଥିଲା ଜିଏଫ୍, ଗଣେଶ ଫ୍ରେଣ୍ଡ। ଫ୍ରେଣ୍ଡ ଛାଡ଼ି ଦେଇଗଲା, ଗାର୍ଲଫ୍ରେଣ୍ଡ ଛାଡ଼ି ଦେଇଯାଇନି, ଫ୍ରେଣ୍ଡ ମାନେ ମୋର ବେଷ୍ଟ ଫ୍ରେଣ୍ଡ ଛାଡ଼ି ଦେଇଗଲା, ସେଥିପାଇଁ ମନରେ ଦୁଃଖ ଆସିଗଲା। ଆପଣ ଭାବୁଥିବେ ନା ନା ଭାଇ କଥା ଖେଳିଦେଲ। ନାଇଁରେ ଭାଇ, କଥା ଖେଳି ନାହିଁ। ଏ ଥିଲା ମୋର ଗୋଟେ ଛୋଟିଆ କାହାଣୀ। ଆପଣଙ୍କୁ ଯଦି ଭଲ ଲାଗିଥାଏ ଭିଡ଼ିଓକୁ, ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ଦବେଇକି ମାରିବେ। ରହୁଅଛି ଭାଇ, ପୁଣି ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ। ତୁ ମୋର ଦିଲ୍ ଦीवाना आजा मेरी पास। बाय बाय, टाटा ऑल यूट्यूब फैमिली। पुणी देखो आसंता काली नूआ फ्रेश भिडियोरे। जमारू मिस करिवानी भिडियो देखिया भाई। आसंता काली कहबी मो गर्लफ्रेंड अच्छी कि नहीं। ठीक है, रहुछि।